ନିରାଶ୍ରୟ ମାନଙ୍କୁ ଘର ଯୋଗାଇ ଥଇଥାନ କରିବା ଲାଗି ସରକାରଙ୍କ ମାଳମାଳ ଯୋଜନା ଏବଂ ଏହି ଯୋଜନାର ପ୍ରଚାର ପ୍ରସାର ଲାଗି ସରକାର ପ୍ରତି ଗଳିକନ୍ଦିରେ ବଡ଼ ବଡ଼ ପୋଷ୍ଟର ମଧ୍ୟ ଲଗାଇଛନ୍ତି। କିନ୍ତୁ ଆଜି ବି ଅନେକ ପରିବାର ରହିଛନ୍ତି ସେମାନେ ଏହି ସରକାରୀ ଯୋଜନାଠାରୁ ବହୁ ଦୂରରେ ରହିଥିବା ନଜରକୁ ଆସିଛି। ଏମିତି ଏକ ପରିବାର ଯାହାର ନା ମୁଣ୍ଡ ଉପରେ ଛାତ ଅଛି, ନା ଦିନକୁ ଦୁଇ ମୁଠା ଖାଇବାକୁ ମିଳୁଛି, କେବଳ ଦୁଇ ଖଣ୍ଡ ପାଲ ତଳେ ଦୁଃଖେ କଷ୍ଟେ ଚଳୁଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଏସ୍ ରାମଚନ୍ଦ୍ରପୁରର ରମା ଡାକୁଆଙ୍କ ପରିବାର। ଦୁଇ ଖଣ୍ଡ ପାଲ ବନ୍ଧା ଛାଟିମାଟି ଘର, ଦିନରେ ସୂର୍ଯ୍ୟ ତ ରାତିରେ ଦେଖାଯାଉଛି ଜହ୍ନ, ଘରେ ବର୍ଷା ଦିନ କଥା ତ ନ କହିବା ଭଲ, ଦାଣ୍ଡରେ ପାଣି ନ ପଡ଼ୁଣୁ ଘରେ ପଡ଼ୁଛି ପାଣି। ଏ ଦୃଶ୍ୟ କୌଣସି ପାହାଡ଼ି ଆଦିବାସୀ ଇଲାକାର ନୁହେଁ, ବରଂ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅଞ୍ଚଳର ଏସ୍ ରାମଚନ୍ଦ୍ରପୁରର। ଏଠି ରୁହନ୍ତି ରମା ଡାକୁଆଙ୍କ ପରିବାର। ପରିବାର କହିଲେ ରମାଙ୍କ ସହିତ ତାଙ୍କ ବିଧବା ଝିଅ ମାମି ବେହେରା ଓ ନାତି ମୁକେଶ ଡାକୁଆ। ରମାଙ୍କ ସ୍ୱାମୀ ଦିନ ମଜୁରୀ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସେ 10 ବର୍ଷ ପୂର୍ବେ ମୃତ୍ୟୁବରଣ କରିବା ପରେ ରମା ବେସାହାରା ହୋଇଯାଇଥିଲେ। ତାଙ୍କ ପାଖରେ ଦିନକୁ ଦୁଇ ମୁଠା ଆହାର କି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା ନଥିଲା। ସେ ବାଧ୍ୟ ହୋଇ ସହରଠାରୁ ଦୂରରେ ସରକାରୀ ଜାଗା ଉପରେ ଛାଟିମାଟି କୁଡ଼ିଆ କରି ପରଘରେ ବାସନ ମାଛି କଷ୍ଟେ ମଷ୍ଟେ ଚଳି ଆସୁଛନ୍ତି। ରମା ଏଠାରେ ରହିବାର ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଗଲେଣି। ଏନ୍ଏସି ମଧ୍ୟ ତାଙ୍କଠାରୁ ଘରର ପାନୁ ସଂଗ୍ରହ କରୁଛି, ତଥାପି ସରକାରଙ୍କ କୌଣସି ଯୋଜନା ସେ ସୁଫଳ ପାଇପାରୁନାହାନ୍ତି। ରମା ଡାକୁଆ କେଉଁ କୋଦଳା ରାମଚନ୍ଦ୍ରପୁର କେମିତି ଆଜ୍ଞା, 10 ବର୍ଷ ହେଲା ରହିଲୁଣୁ, ପାଲ ପକେଇଛୁ, ଘର ପାଣି ଧୋଉଛି, ବର୍ଷା ହେଇ ଆଣ୍ଠୁଏ ଲକ୍ଷେ ପାଣି ହେଉଛି ଘରେ, ଗୋଟେ ନାତିଟାକୁ ରଖିଛୁ ଘରେ ଯେ ତାକୁ ମାଗି ଯାଚିକିରି ଏମିତି କାମ କରିକି ଲୋକଙ୍କର ଆଣିକି ତାକୁ ପାଠ ପଢ଼ିକି ରଖିଛୁ, ଦିନେ ଖାଇଲେ ଦୁଇ ଦିନ ଉପାସରେ ରହୁଛୁ, ବେଶୀ କଷ୍ଟରେ ଆମେ ଚଳୁଛୁ, ଆମ ପାଇଁ କିଛି ହେଲେ ସରକାର କରେଇ ଦେଉନାହାନ୍ତି। ସମସ୍ତଙ୍କୁ ଯାଇକିରି ଗୋଡ଼ ହାତ ଧରିକି ସବୁ ଅନୁରୋଧ କରି କହୁଛୁ, ହେଲେ ସୁଦ୍ଧା କି ଆମର କଥା ଶୁଣୁନାହାନ୍ତି। ଆମେ ତଳେ ପାଣି ଭୁଞ୍ଚୁ, ଉପରେ ପାଣି ଭୁଞ୍ଚୁ, ଆମେ ସେ ତଳେ ସିନେଗା ପାଲ ଖାଡ଼େ ପକେଇକି ଶୋଇକି ସେଠି ରହୁଛୁ, ଏମିତି କେତେ ଦିନ ରାତିରେ ହେଲେ ଏମିତି ଶୋଇଲୁନୁ, ସେମିତି ଅନିଦ୍ରା ହେଇକି ରହିଲୁ। ଆଉ ମା ଝିଅ ଦୁଇ ଲୋକକୁ 5 କିଲୋ ଲେଖାଏଁ 10 କିଲୋ ଚାଉଳ ମିଳୁଛି, ସେଥିକି ଆମକୁ ହେଉନି, ଆଉ ବହୁତ ପରିସ୍ଥିତି ଖରାପ, ଆମେ ବେଶୀ ଅଛୁ, ବେଶୀ ଦୁଃଖରେ ଅଛୁ, ଆପଣଙ୍କୁ ଅନୁରୋଧ କରି କହୁଛୁ ଆମ ପାଇଁ କିଛି ସାହାଯ୍ୟ କରାଯାଉ। ଯେଉଁ ଚାଉଳଟା ମିଳୁଛି ସେଇଟା ବି ରଖିବା ପାଇଁ ଜାଗା ନାହିଁ, ସେ ଚାଉଳ ବି ଓଦା ହେଇଯାଉଛି, ଏମିତି ହଇରାଣ ହୋଇକି ସେ ଓଦା ଚାଉଳ ମଧ୍ୟ ହୋଇନି ଭାତ କରିକିରି ଖାଉଛୁ କରୁଛୁ, ଆଉ କ'ଣ କରୁ ଆଜ୍ଞା, ବେଶୀ ପରିସ୍ଥିତି ଖରାପ, ଝିଅଟା ବିଧବା ହେଇଗଲା, ମୁଁ ବିଧବା ହେଇଗଲି, ଆମେ କୁଆଡ଼େ ଯାଇପାରୁନୁ, କିଛି ଆଣିପାରୁନୁ, କିଛି ନାହିଁ, ଆମେ ବେଶୀ ଅସୁବିଧା ଚଳୁଛୁ, ପିଲାଟେ ରଖିକି ପାଖରେ ଲୋକଙ୍କଠୁ ମାଗିଯାଚି ତାକୁ ପାଠ ଟିକିଏ ପଢ଼େଇକି ଆମ ପାଖରେ ରଖିଛୁ ତାକୁ, ଆପଣ ଟିକିଏ ଆମକୁ କ'ଣ ସାହାଯ୍ୟ କରନ୍ତୁ, ବେଶୀ ପରିସ୍ଥିତି ଖରାପ ଆମର, ସମସ୍ତଙ୍କୁ ଦିଆଯାଉଛି ଆମକୁ କାହିଁକି ଦିଆଯାଉନି, ଆମେ ଯାଇକି କହୁଛୁ ହେଲେ ସୁଦ୍ଧା କିଏ ଶୁଣୁନାହାନ୍ତି, କିଛି ଦେଉନାହାନ୍ତି, ଆପଣଙ୍କୁ ଅନୁରୋଧ କରୁଛୁ ଆମକୁ କେମିତି ସାହାଯ୍ୟ କରନ୍ତୁ, ଆପଣ ଆମକୁ ବାସସ୍ଥାନ ଟିକିଏ ଥାଇ କରି ଦିଅନ୍ତୁ ଆମକୁ। ସରକାର ନିରାଶ୍ରୟମାନଙ୍କୁ ଥଇଥାନ କରିବା ପାଇଁ ବଜେଟ୍ କରୁଛନ୍ତି ଏବଂ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏହାର ଫାଇଦା ପାଇପାରୁନାହାନ୍ତି, ଏହା ଜଣାପଡ଼ୁଛି ରମା ଡାକୁଆଙ୍କ କ୍ଷେତ୍ରରେ। ଅନ୍ୟପଟେ ବାରମ୍ବାର ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ିଲା ପରେ ରମାଙ୍କୁ ସରକାରଙ୍କ ପକ୍ଷରୁ ମାସକୁ 5 କେଜି ଚାଉଳ ଓ ମାସିକ ଭତ୍ତା ପ୍ରଦାନ କରାଯାଉଛି। ରମାଙ୍କ ଆଖିକୁ ଆଉ ଭଲ ଦେଖାଯାଉନଥିବା କାରଣରୁ ସେ ଆଉ ପରଘରେ ମୂଲ ଲାଗିବା ସମ୍ଭବ ହେଉନି। ସେପଟେ ନାତି ବର୍ତ୍ତମାନ 10ମ ଶ୍ରେଣୀରେ ପଢ଼ୁଛି। ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ଓ ଘରେ ବସି ପାଠ ପଢ଼ିବାକୁ କୌଣସି ସୁବିଧା ନଥିବାରୁ ପାଠପଢ଼ା ବ୍ୟାଘାତ ହେଉଥିବା ନାତି କହୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ସରକାର ଗୋଟିଏ ଘର ଯୋଗାଇବାକୁ ଆକୁଳ ନିବେଦନ କରିଛନ୍ତି ଝିଅ ମାମି ବେହେରା। ମାମି ବେହେରା କେଉଁ ଗାଁ? କୋଦଳା ରାମଚନ୍ଦ୍ରପୁର। କେମିତି ଦୁଃଖ କଷ୍ଟରେ ରହୁଛୁ, ସାପ ସୋପା ହେଲେ ରହୁଛନ୍ତି, ଆମେ ବହୁତ କଷ୍ଟରେ ରହୁଛୁ, ଆମର କିଏ ହେଲେ ବୁଝୁନାହାନ୍ତି, ଧାଉଁଛୁ ଏନେଇସିକି ଯିଏ ଯେଉଁଟା କହିଲା ତାଙ୍କ ପାଖକୁ ଯାଉଛୁ, ଗୋଡ଼ ହାତ ଧରୁଛୁ, ଆମର କିଏ ହେଲେ ବୁଝୁନାହାନ୍ତି, ମାଆକୁ ବୁଢ଼ୀ ମାଆକୁ ଧରିକିରି ମୁଁ ରହୁଛି ଗୋଟେ, ବେଶୀ କଷ୍ଟ ଦୁଃଖରେ ଆମେ ରହୁଛୁ, ଆମର କିଏ ହେଲେ ବୁଝୁନାହାନ୍ତି, ସରକାର ସମସ୍ତଙ୍କର କରୁଛି, ଆମେ ଏତେ ଗରିବ ଏତେ ଦୁଃଖ କଷ୍ଟରେ ପଡ଼ୁଛୁ, ଆଣ୍ଠି ପାଣି ପାଲ ପକେଇକିରି 10 ବର୍ଷ ହେଇଗଲା, ଆମ ପାଇଁ କିଏ ବୁଝୁନାହାନ୍ତି, ସରକାର ସମସ୍ତଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଆମ ପାଇଁ କିଛି କରୁନାହାନ୍ତି। ଏଇଟା ତମ ନିଜ ଘର ନିଜ? ଆମେ ଏବେ 10 ବର୍ଷ ହେଲା ରହିଲା ତୁରୁ, ଏବେ ବର୍ଷେ ହେଲା ଯାଇଛି ଏନିସିକି ଆମର ଏ ଜାଗା,
ଏନିସିକି ନେଇକିରି ପାନ ବାନ୍ଧୁଛୁ, ହେଲେ ହେଲେ ଆମର ଟିକେ କିଏ ସାହାଯ୍ୟ କରୁନାହାନ୍ତି, ଘର ଟିକେ ଆମକୁ ଦିଅ, ଆଉ କିଛି ନ ଦିଅ ପଛେ, କେତେ ଦୁଃଖ କଷ୍ଟରେ ଆମେ ରହୁଛୁ। ହେଲେ କ'ଣ କହୁଛନ୍ତି? ହେଲେ ଯାଇକିରି ଆମେ ସେଇଠି ଅନୁରୋଧ କରି ଗୋଡ଼ ହାତ ଧରିଲେ, ହେଲେ ଆମେ ଗରିବ ତ, ଆମ ଆଗକୁ ନାହିଁ କି ପଛକୁ କିଏ ନାହିଁ, ମା ଝିଅ ଦୁଇ ଜଣର ଆମର ବହୁତ ଦୁଃଖ, ବହୁତ କଷ୍ଟରେ ଅନୁରୋଧ କଲେ ହେଲେ ଆମର କିଏ ଶୁଣୁନି। ହେଲେ ଚଳିବାଟା କେମିତି କ'ଣ କାମ କରନ୍ତି, କେମିତି ଚଳୁଛୁ? ଯାଇକିରି ପରହରେଇନି ବାସନ ନିକି ମାଜିକିରି ମାଆକୁ ବଞ୍ଚେଇକିରି, ଆଖିକି ଦୁଶୁନି ମାଆର, ଅନ୍ଧୁଣି ମାଆକୁ ଧରିକିନି ମୁଁ ଏଇଠି ଦିନ କାଟିକି ରହିଛି, କିଏ ଆମର ହେଲେ ବୁଝୁନାହାନ୍ତି। ହେଲେ ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବ ମା? ସରକାରୁ ଅନୁରୋଧ ଏତିକି କରୁଛୁ ଯେ ଆମକୁ କେମିତି ଗରିବ ହେଇଛୁ, ହେ ନବୀନ ବାବୁ ଆମକୁ କ'ଣ ହେଲେ ଟିକେ ସାହାଯ୍ୟ ମା ଝିଅ କରନ୍ତୁ। ଏ ଜରିପାଲିରେ ଆମର 10 ବର୍ଷ କଟିଗଲା, ଆଉ କଟିବ ନା, ଏଠି ଆମେ ମରିଯିବୁ ମା ଝିଅ, ଆମକୁ କ'ଣ ହେଲେ ଟିକେ ଘର ଦ୍ୱାର ସାହାଯ୍ୟ କରନ୍ତୁ ଆଜ୍ଞା। କଲୁ ମୁକେଶ ଡାକୁଆ, କୋଦଳା ରାମଚନ୍ଦ୍ରପୁର। କ'ଣ କହିବ ବାପୁ, 10th କ୍ଲାସ୍ରେ ପଢ଼ୁଛି ଏବେ, ବହୁତ କଷ୍ଟର ସହିତ ପଢ଼ିବାକୁ ପଡ଼ୁଛି, ଆଜି ନୁହଁ କାଲି ନୁହଁ, ଆଜକୁ ପ୍ରାୟ 10 ବର୍ଷ ହୋଇଗଲାଣି ଆମେ ଏମିତି ଦୁଃଖ କଷ୍ଟରେ ରହୁଛୁ ଏଠି, କେହି ବି କିଛି ସାହାଯ୍ୟ କରୁନାହାନ୍ତି ଆମକୁ, ବହୁତ କଷ୍ଟରେ ଏଠି ରହୁଛୁ। ଏବେ ଯେଉଁ ଲଘୁଚାପ ହେଲା 10 ଦିନ, ବହୁତ କଷ୍ଟରେ ଆମେ ରହିଲୁ, ଘରଦ୍ୱାର ଚାରିଆଡ଼େ ପାଣି ପୁରା ଭାସିଲା, ଉପରେ ପାଲ ବି ପକାଇବା ପାଇଁ ଖଣ୍ଡେ ନାହିଁ, ବହୁତ କଷ୍ଟରେ ରହିଲୁ ଆମେ। ସେଥିପାଇଁ ମୋର ପଢ଼ିବାରେ ବି ବହୁତ ଅସୁବିଧା ହେଉଛି, ଆଶା ଥିଲେ ବି ମୁଁ କ'ଣ କରିବି, ମାଆ ଗୋଟେ ଅଛି, ସିଏ ଯାଇକି କାମ କରିକି ଆଣ ଲାଇକି ପୋଷୁଛି, ମୋତେ ପାଠ ପଢ଼େଇବ, ପୁଣି ସେ କ'ଣ କରିବ, ଆଉ କେହି ବି ନାହିଁ ଆମର, ଆମେ କ'ଣ କରିବୁ? ଏବେ ଘରେ ଘରେ ପାଠ ପଢ଼ିଲେ ବି ଘର ପୁରା ଓଦାହୀକି ଅଛି, ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି, ପାଲ ଖଣ୍ଡିଏ ବି ନାହିଁ ତଳେ ପକାଇବା ପାଇଁ, ଅଖା ପକାଇକି ବସିକି ପଢ଼ୁଛି ମୁଁ, ବେଳେବେଳେ ତ ଏମିତି ଗଛ ଛାଇରେ ବି ଯାଇକି ପଢ଼ୁଛି ମୁଁ, ବହୁତ କଷ୍ଟର ସହ ପଢ଼ିବାକୁ ପଡ଼ୁଛି। ବଡ଼ ଦୁଃଖ ନା ଘରେ? ହଁ, ଏଇ କାନ୍ଥ ବାଡ଼ ବି କେତେବେଳେ ଭୁଷୁଳିକି ପଡ଼ିଯିବ କିଛି ଜଣା ନାହିଁ, ବର୍ଷା ହେଲେ ହେଇଟି ଏବେ ବି ପଡ଼ିଗଲାଣି ଗୋଟେ, ଆଉ ଏତିକି ଅଛି ପଡ଼ିଯାଇପାରେ କେତେବେଳେ ବି, ବହୁତ ଡର ଲାଗୁଛି, ସାପସୁପା ମଧ୍ୟ ଆସନ୍ତି ବେଳେବେଳେ ଘରକୁ। ହେଲେ ସରକାର ଏତିକି ଅନୁରୋଧ କରାହେଉଛି ଯେ ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି, ଆମକୁ କାହିଁକି ସାହାଯ୍ୟ କରୁନାହାନ୍ତି? ସରକାରଙ୍କ ଆଗରେ ଏତିକି ଅନୁରୋଧ ଯେ ଆମ ପାଇଁ ଗୋଟିଏ ଘରଟିଏ କରିଦିଅନ୍ତୁ, ମୋ ମାଆ ଆଈ ଦୁଇ ଲୋକ ଯାହା ବିଧବା, କେହି ଆମକୁ ସାହାଯ୍ୟ କରୁନାହାନ୍ତି, ମୋର ଏତିକି ନିବେଦନ ଯେ ସରକାରଙ୍କ ଆଗରେ ଆମକୁ ଗୋଟିଏ ଘର କରିକି ଦିଆଯାଉ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।